ବହୁତ ଦିନ ତଳର କଥା। ଗୋଟିଏ ବଡ଼ ବରଗଛରେ ଏକ କାଉ ବସା ବାନ୍ଧି ରହୁଥିଲା। ସେହି ଗଛର ଅନ୍ୟ ଏକ ଡାଳରେ ଗୋଟିଏ କୋଇଲି ମଧ୍ୟ ରହୁଥିଲା। କୋଇଲିଟି ବହୁତ ଚତୁର ଥିଲା, କିନ୍ତୁ ସେ ନିଜ ପାଇଁ ବସା ତିଆରି କରିବାକୁ ଭାରି ଅଳସୁଆ ଥିଲା। ଘଟଣାର ଆରମ୍ଭ ଯେତେବେଳେ ବସନ୍ତ ଋତୁ ଆସିଲା, କୋଇଲି ଅଣ୍ଡା ଦେବାର ସମୟ ହେଲା। କିନ୍ତୁ ତାର ତ ନିଜର ବସା ନଥିଲା। ସେ ଦେଖିଲା ଯେ କାଉଟି ତା ବସାରେ କିଛି ଅଣ୍ଡା ଦେଇଛି ଏବଂ ସେଗୁଡ଼ିକୁ ଉଷୁମାଉଛି। କୋଇଲି ଏକ ଉପାୟ ପାଞ୍ଚିଲା। କୋଇଲିର ଚତୁରତା। ଦିନେ ଯେତେବେଳେ କାଉଟି ଖାଦ୍ୟ ଖୋଜିବା ପାଇଁ ବସା ଛାଡ଼ି ବାହାରକୁ ଗଲା, କୋଇଲି କି କରିଯାଇ କାଉର ଗୋଟିଏ କିମ୍ବା ଦୁଇଟି ଅଣ୍ଡାକୁ ବସାରୁ ତଳକୁ ଫୋପାଡ଼ି ଦେଲା। ତା ପରିବର୍ତ୍ତେ ସେ ନିଜର ଅଣ୍ଡାକୁ କାଉ ବସାରେ ରଖିଦେଲା। କାଉ ଏବଂ କୋଇଲିର ଅଣ୍ଡା ଦେଖିବାକୁ ପ୍ରାୟ ସମାନ ହୋଇଥିବାରୁ କାଉ ଫେରିବା ପରେ କିଛି ବି ଜାଣିପାରିଲା ନାହିଁ। ଫଳାଫଳ, ମମତାମୟୀ କାଉ ନିଜ ଅଣ୍ଡା ସହିତ କୋଇଲିର ଅଣ୍ଡାକୁ ମଧ୍ୟ ସ୍ନେହରେ ଉଷୁମାଇଲା। କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରିଲେ। କାଉ ସମସ୍ତଙ୍କୁ ନିଜ ଛୁଆ ଭାବି ଖୁଆଇଲା। କିନ୍ତୁ ଯେତେବେଳେ ଛୁଆଗୁଡ଼ିକ ଟିକେ ବଡ଼ ହେଲେ ଏବଂ ରଡ଼ି କଲେ, କାଉ ଆଶ୍ଚର୍ଯ୍ୟ ହୋଇଗଲା। କିଛି ଛୁଆ କାକା କରୁଥିବା ବେଳେ ଅନ୍ୟ କିଛି କୁହୁ କୁହୁ ଶବ୍ଦ କଲେ। ସେତେବେଳକୁ କୋଇଲି ଛୁଆମାନେ ଉଡ଼ିବା ଶିଖି ସାରିଥିଲେ ଏବଂ ସେମାନେ ନିଜ ମା ପାଖକୁ ଉଡ଼ିଗଲେ। କାଉ ନିଜର ଭୁଲ ବୁଝିପାରିଲା, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଏହି ଗପରୁ ଶିକ୍ଷା: ଅନ୍ଧ ଭାବେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ନିଜର କାମ ନିଜେ କରିବା ଉଚିତ।